କହିଲା ସିରିଜ ଜୟ ଶ୍ରୀରାମ चलो चलो ଟିକେ ଉଠେଇଦେଲୁ ଟିକେ ଉଠେଇଦେଲୁ ଜଙ୍ଗଟେ ମୋ ପୁଅ ଦେଖୁନ କେମିତି ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛି କିଏ ଗୁରୁ ଗୁରୁ ଏ କଣ କହୁଛୁ ହଉ ପୁଅ ଦେଖିବୁ କାଲି ଫୁଟିବ ଫୁଟିବ କାହିଁ କୋଉଠି ଭାଇନା ଭାଇନା ଏମିତି କାହିଁକି ହଲୁଛ ମଝି ଘଣ୍ଟକୁ ତାର ଆଜି ମ୍ୟାଚ୍ କ୍ଲୋଜ୍ ସେଇ କଥା ମୁଁ କହୁଛି ମାନେ ଚାରିଟା ମଝି ଭାଙ୍ଗଟା ସେମିତି ଉଠେଇଦବ ଏଇଠି ଭାଇ ତମ ଶିଷ୍ୟ ଗୁରୁର ତ କାଲି ପଡ଼ିବ ଆଉ ତାର କଣ ଫୁଟିଗଲା ମୁଁ ଟିକେ ଦେଖୁଛି କାଲି କାଲି ଦେଖିବ ସକାଳୁ ସକାଳୁ ଦେଖିବ ଭିଡ଼ିଓ ପଡ଼ୁଛି କେତେ ସୁନ୍ଦର ଲାଗୁଛି ଯୋଉ ତ ଗନ୍ଧର ମୁହଁରେ ତୋର ଇଏ 2023 ଡିସେମ୍ବର ତାଙ୍କ ଗୁରୁ ଶିଷ୍ୟକୁ ଛାଡ଼ି ଦଉନ ଏକାଠି କିଏ ରେ ନା ନା ପୁରା ଉଠଉଛୁ ଆଉ ଉଠଉଛି ଉଠେଇବି ପୁରା ଖୋଲି ଦିଆ ଉଠାନା ଉଠେଇବି ହଁ ଉଠେଇବି ରେ ପୁଅ चला नहीं बाबा मार देखिए ना कौन कर